Hey guys, welcome back to Priyatama's Kitchen। ଆଜି ମୁଁ ପରିବା କାଞ୍ଜି କରିଛି, ଚାଲନ୍ତୁ ଦେଖିବା। ମୁଁ ନେଇଛି ବାସି ତୋରାଣୀ, ଯେଉଁଟାକି 3 ଦିନ ହେଲା ଭାତ ଖଟା କରି ରଖିଥିଲି। ଆପଣଙ୍କ ପାଖରେ ଯଦି ତୋରାଣୀ ନାହିଁ, ଆପଣ ଆମ୍ବୁଲ ବି ନେଇପାରିବେ। ଆଉ ସଙ୍ଗେ ସଙ୍ଗେ ଗାଳିକି ରଖିଥିଲି ପେଜ, ଆଉ ସେଥିରେ ପେଜ ଆଉ ତୋରାଣୀ ମିକ୍ସ କରିକି ତାକୁ ଫୁଟିବାକୁ ଛାଡ଼ିଦେଲି। ସେଥିରେ ହଳଦୀ ଗୁଣ୍ଡ ଦେଇଦେଲି। ଆଉ ଗୋଟେ କପ୍ ନେଇଛି ଖୁଦ, ତାକୁ ଧୋଇକି ମୁଁ ସେଇ ଫୁଟିଗଲା ପରେ ପକାଇ ଦେଉଛି। ଦେଖନ୍ତୁ, ଏବେ ପାଣି ଫୁଟିଗଲାଣି। ୟା ପରେ ମୁଁ ବାଇଗଣ ଦେଇଦେଉଛି। ପାଣି ଫୁଟିଲେ ହିଁ ବାଇଗଣ ଦେବେ, ନହେଲେ ବାଇଗଣ କଳା ହୋଇଯିବ। ଏବେ ପାଣି ଫୁଟିଗଲାଣି। ତାପରେ ପକାଇଦେଲି ଏବେ କଖାରୁ, ତାପରେ ପକାଇଦେଲି ମୁଁ ପପିତା। ଲୁଣ ଦେଇକି ମୁଁ 15 ମିନିଟ୍ ତାକୁ ଘୋଡ଼େଇ ନେଉଛି। ଭିତରେ ଭିତରେ ତାକୁ ସିଝିଯିବ। ଏବେ ଦେଖନ୍ତୁ, ଅଧା କାଞ୍ଜି ସିଝିଗଲାଣି। ୟା ପରେ ପକାଇଲି ମୁଁ, ଦେଖନ୍ତୁ ସିଝିଗଲାଣି, ବନ୍ଧାକୋବି ଦେଇଦେଲି। ତାପରେ ଏବେ ପକାଉଛି ଭେଣ୍ଡି, ଯେଉଁଟାକି ଗୋଟା ଭେଣ୍ଡିକୁ ମୁଁ ଦୁଇ ଫାଳ କରି ନେଇଛି। ଭେଣ୍ଡି ବି ପକା ହେଇଗଲା। ଭେଣ୍ଡି ବି ଟିକେ ଘୋଡ଼ା ହେଇଗଲା। ଦେଖନ୍ତୁ, ସିଝିଗଲାଣି, କାଞ୍ଜି ପୁରା ସିଝିଗଲା। ଏବେ ଚାଲନ୍ତୁ ଫୁଟଣ ଦେବା। ସେଥିରେ ତେଲ, ପଞ୍ଚଫୁଟଣ, ଶୁଖା ଲଙ୍କା, ଛେଚା ହୋଇଥିଲା ରସୁଣ ଆଉ ହେଙ୍ଗୁ ଦେଇ ଦେଇକି ଟିକେ ଭାଜି ନେଉଛି। ୟା ପରେ ମୁଁ ପକାଇଲି ଭୃସଙ୍ଗ ପତ୍ର, ଯେଉଁଟାକି ଦେହ ପାଇଁ ବହୁତ ଭଲ ଆଉ ବାସ୍ନା ବି ତା'ର ବହୁତ ବଢ଼ିଆ ଆସେ। ଏବେ କାଞ୍ଜି ହେଇଯାଇଛି, ଫୁଟଣ ବି ରେଡ଼ି ହେଇଯାଇଛି। ଦେଖନ୍ତୁ, କାଞ୍ଜି ଫୁଟଣ ଦେଇଦେଲି। କେତେ ସୁନ୍ଦର, ଖାଇବା ପାଇଁ ଯେମିତି ଭଲ ଲାଗେ, ଦେଖିବା ବି ବହୁତ ସୁନ୍ଦର ଲାଗେ। ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି।